ସବସ୍କ୍ରାଇବ୍ କରନ୍ତୁ ଓଡିଟେକ୍ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ସର୍ବପ୍ରଥମେ ଫ୍ରିରେ ଦେଖିବା ପାଇଁ। ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ମାନସ। ଆଜି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଯାଉଛି କେମିତି ଆପଣ ମୋବାଇଲରେ ନମ୍ବର ସେଭ୍ ନ କରି ହ୍ୱାଟ୍ସଆପ୍ରେ ଚାଟିଂ କରିପାରିବେ। ତ ସର୍ବପ୍ରଥମେ ଆପଣ ଯାଆନ୍ତୁ ଆପଣଙ୍କ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋର ଓପନ୍ କରନ୍ତୁ। ପ୍ଲେ ଷ୍ଟୋର ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଲେଖନ୍ତୁ ହ୍ୱାଟ୍ସ ମି, ଠିକ୍ ଅଛି? WHATSME, ମଝିରେ କୌଣସି ସ୍ପେସ୍ ରହିବ ନାହିଁ। ଦେନ୍ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ରେଜଲ୍ଟ ଆସିଯାଇଛି। ବର୍ତ୍ତମାନ ଇଏ ସଫ୍ଟୱେୟାରଟି, ଏ ଆପ୍ଲିକେସନଟି ମୋ ମୋବାଇଲରେ ଇନଷ୍ଟଲ୍ ହେଇକିରି ଅଛି, ସେଥିପାଇଁ ଓପନ୍ର ଅପସନ୍ ଆସୁଛି। ଏଇ ଓପନ୍ ଜାଗାରେ ଆପଣଙ୍କର ଅପସନ୍ ଆସିବ କି ଇନଷ୍ଟଲ୍ର, ଠିକ୍ ଅଛି? ଆପଣ ଇନଷ୍ଟଲ୍ କରିନେବେ। କଲା ପରେ ଓପନ୍ର ଅପସନ୍ ଆସିବ। ଦେନ୍ ଓପନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ କଣ୍ଟ୍ରି କୋଡ଼୍ ସହିତ ଗୋଟେ ନମ୍ବର ଦେବାକୁ ପଡ଼ିବ, ଯାହା ସହିତ ଆପଣ ଚାଟିଂ କରିବା ପାଇଁ ଚାହୁଁଛନ୍ତି। ତ ପ୍ରଥମେ ଇଣ୍ଡିଆର କଣ୍ଟ୍ରି କୋଡ଼୍ ହେଉଛି 91। ଦେନ୍ ଆପଣ ନମ୍ବର ଲେଖିବେ। ମୁଁ ମୋର ଗୋଟେ ନମ୍ବର ଲେଖୁଛି, ଯେଉଁଟାକି ମୋ ମୋବାଇଲରେ ସେଭ୍ ନାହିଁ। ଡନ୍। ତାପରେ ଓପନ୍ ଚାଟ୍ ଉପରେ ଥରୁଟେ କ୍ଲିକ୍ କରନ୍ତୁ। ଏମିତି ଗୋଟେ ଆଡ଼ଭର୍ଟାଇଜ୍ ଆସିବ, ତ ତାକୁ କ୍ଲୋଜ୍ କରନ୍ତୁ। କିଛି ସମୟ ୱେଟ୍ କରନ୍ତୁ। ଦେଖନ୍ତୁ, ରିଡାଇରେକ୍ଟ ହେଇଗଲା ହ୍ୱାଟ୍ସଆପ୍କୁ ଆଉ ସେଇ ନମ୍ବରର ସେଇ ନମ୍ବରଟି ଖୋଲିଗଲା, ଯେଉଁଟାକି ମୋ ମୋବାଇଲରେ ସେଭ୍ ନାହିଁ, କିନ୍ତୁ ସେଇଟା ଖୋଲିଗଲା। ସେଠିକି ମୁଁ ମେସେଜ୍ ପଠାଇ ପାରିବି କିଛି ବି, ଜେସେ କି ଯେମିତିକି ମୁଁ ଏଠି ହାଇ ଲେଖିକି ପଠାଉଛି। ତ ଏହିପରି ଭାବରେ ଆପଣ ନମ୍ବର ସେଭ୍ ନ କରି ଯେକୌଣସି ବ୍ୟକ୍ତିଙ୍କ ସହ ଚାଟିଂ କରିପାରିବେ। ତ ଯଦି ଆଜିର ମୋର ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ସେଇଟାକୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ନୂଆ ଲାଟେଷ୍ଟ ଭିଡ଼ିଓ ମୁଁ ଯାହା ବି ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ପାଇପାରିବେ। ଏହା ବିଲକୁଲ ଫ୍ରି ଅଟେ। ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ।